ହାଏ ହେଲୋ ନମସ୍କାର, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ଗାଇସ୍। ତ ଆପଣମାନେ କେମିତି ଅଛନ୍ତି? ଆଇ ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସମସ୍ତେ ଭଲରେ ଥାନ୍ତୁ ଗାଇସ୍। ତ ମୁଁ ବି ଆଶା କରୁଛି, ଆଉ ମାଆଙ୍କ ପୂଜା ଚାଲିଛି ଆଉ ନବରାତ୍ରି ଚାଲିଛି ଗାଇସ୍। ତ ଆମେ ଆସିଛୁ ଲାଞ୍ଜିଗଡ଼ ରୋଡ୍ ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ବହୁତ ଜବରଦସ୍ତ ହେଇଛି ଗାଇସ୍ ଲାଞ୍ଜିଗଡ଼ ରୋଡ଼ରେ ବି ନବରାତ୍ରି। ତ ବହୁତ ବଢ଼ିଆ ଉତ୍ସବ ଚାଲିଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆମ ଗାଁର ବି ଚାଲିଛି, କିନ୍ତୁ ମୁଁ ଆମ ଗାଁ ଟିକେ ଯାଇପାରିଲି ନାହିଁ, ପୁଣି ପଳେଇ ଆସିଥିଲି। ତ ଚାଲ ଗାଇସ୍, ତ ଯିବା ଆମେ, ଆଉ ଯାଇକି ସେଇଠି ଏନ୍ଜୟ କରିବା। ଆଉ ଯିବା ଫାର୍ଷ୍ଟ ତ ଆମେ ମାଆଙ୍କୁ ଦର୍ଶନ କରିବା, ତାପରେ କ'ଣ କ'ଣ ପ୍ରୋଗ୍ରାମ ଯାକ ଚାଲିଛି ସେଇଟା ଟିକେ ଆମେ ଦେଖାଦେଖି କରିବା, ଆଉ ବହୁତ ଏନ୍ଜୟ କରିବା ଗାଇସ୍। ତ ଦେଖ ମୁଁ ଅଛି, ଏଇଟା ଗୋପୁ ନନା, ଆଉ ଆକାଶ ହାଏ କରେ ଆକାଶ ଆକାଶ ହ୍ୟାଲୋ ଗାଇସ୍। ଦେଖ ସେପଟ ଆମର ସମ୍ଧି, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆପଣମାନେ କେମିତି ଅଛେ? ସବୁ ଭଲ ଲାଗିଥିବେ, ମାଆ ମା ଆସୁଛନ୍ତି ବୋଲି ତ ସମସ୍ତେ ଖୁସିରେ ଗାଥିବେ, ମୁଁ ବି ଆଶା କରୁଛି। ତ ଗାଇସ୍ ଚାଲ ଆମେ ଯିବା ସେପଟ, ଦେଖିପାରୁଥିବେ ଗାଇସ୍ ସେଇଠି ଚାଲିଛି ଦୁର୍ଗା ପୂଜା। ଆଉ ଆମେ ବର୍ତ୍ତମାନ ଏବେ ଷ୍ଟେସନରେ ଅଛୁ, ଆଉ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏଇଠି ଗୋଟେ ଆମର ଚୁର ଗୋଟେ ଲୁଚିଛି ବିକାଶ, ତ ଦେଖାଯାଉନଥିବ ବହୁତ ଅନ୍ଧାର ହେଇଯାଇଛି। ଚାଲ ଗାଇସ୍ ସେଇଠି ଯାଇକି ଦେଖାବା। ଆକାଶ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଫାଇନାଲ ଆମେ ପହଞ୍ଚିଲୁ, ଆଉ ଜବରଦସ୍ତ ଗାଇସ୍ ଦେଖିପାରୁଥିବେ ଲାଇଟ୍ ଲାଇଟ୍ ପୁରା। ଆକାଶ ଦେଖିପାରୁଥିବେ ସେପଟେ ବି ଲାଇଟ୍ ଲାଗିଛି, କିନ୍ତୁ ଆମେ ସେପଟେ ଯିବା ନା, ଆମେ ଏପଟେ ଆସିଲୁ। ଆଉ ଗଲାବେଳେ ସେପଟେ ଦେଖେଇବି ଆପଣମାନଙ୍କୁ। ଫାଇନାଲି ଆମେ ପହଞ୍ଚିଲୁ ଲାଞ୍ଜିଗଡ଼ ରୋଡ଼ର ଦୁର୍ଗାପୂଜା ମଣ୍ଡପରେ, ଆଉ ଭିତରେ ତ ବହୁତ ବଢ଼ିଆ ସଜାହେଇଛି ଗାଇସ୍। ତ ଚାରିଆଡ଼େ ମାଆଙ୍କ ନଅଟା ରୂପର ମୂର୍ତ୍ତି କରାହେଇଛି, ତ ଦେଖିପାରୁଥିବେ ଗାଇସ୍। ତ ଚାରିପଟେ ଅତି ସୁନ୍ଦର ଦେଖାଶୁଣ କରାହେଇଛି, ଆଉ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ଗାଇସ୍। ତ ସେପଟେ ଦେଖିପାରୁଥିବେ ପୁରା ଗୋଟେ ସ୍କ୍ରିନ୍ ଅଡ଼ାଇଯାଇଛି, ତ ସେଇଟା ଦେଖିପାରିବେ ନାହିଁ। ତ ଚାଲନ୍ତୁ ଗାଇସ୍, ଆଉ ମାଆଙ୍କ ଯେତିକି ରୂପର ମୂର୍ତ୍ତି କରାଇ ସବୁ କିଛି ଆପଣମାନେ ଦେଖେଇବି, ଚାଲ ଦେଖନ୍ତୁ।
ମାଙ୍ଗ ଦୃଷ୍ଟି ରୂପ ଆଉ ଦେଖି ପାରୁଛ ଅତି ସୁନ୍ଦର ଡେକୋରେସନ ବି କରାଇଛି ତ ଆମେ ଆସୁଛୁ ଆଉ ସେପଟ ବାହାରେ ନାଟ ଚାଲିଛି ଡନାଟ କି ନାଟ ଆଉ ଗାଇସ୍ କି ନାଟ ଚାଲିଛି ଡନାଟ ଡନାଟ ଚାଲିଛି ତ ଆମେ ଏନ୍ଜୟ କରୁଛୁ ଆଉ ତ ସବୁ ଆମେ ଆସିଛୁ ପାଞ୍ଚ ଜଣ ଚାଲନ୍ତୁ ଗାଇସ୍ ଦେଖେଇବି ଆଉ ବହୁତ କିଛି ଅଛି ସ୍କ୍ରିନ୍ ଢାଙ୍କା ହେଇଛି କିନ୍ତୁ ଆମେ ଟିକେ ଭିତରେ ଦେଖେଇ ଦେଉଛୁ ଦୂର ଆସୁଛୁ ମାନେ ମାଙ୍କୁ ଦର୍ଶନ କରିବୁ ବୋଲିକି ଆମେ ଦେଖେଇଲୁ ମାଙ୍କୁ ତ ଦେଖ ଆସ ଇଆଡ଼େ ଆସ ଦେଖିପାରୁଥିବେ ଏଇଟା ହଉଛି ଆମର ଗପୁ ନାନାର ମାଲ ଆଉ ଏଇଟା ହଉଛି ବିକାଶ ଦେଖିପାରୁଥିବେ ବିକାଶର ଏଇଟା ବିକାଶ ଦେଖିପାରୁଥିବେ ହଉଛି ଲଳିତ ନାନା ଲଳିତ ଲଳିତ ନାନା ଲଳିତ ନାନା ଲଳିତ ଲଳିତ ଦେଖ ଗାଇ ତାର ଚେଷ୍ଟ ଲଳିତ ନାନାର ଚେଷ୍ଟ ସିକ୍ସ ପ୍ୟାକ୍ ସବୁ ଏଇଟା ବାଇସେପ୍ ବାଇସେପ୍ ଟାଇସେପ୍ ହ୍ୟାଣ୍ଡ ପ୍ରେସ୍ ଲେଗ୍ ବଢିଆ ଅଛି ଲଳିତ ବର୍ତ୍ତମାନ ଏବେ ଆମେ ଯୋଉ ପୂଜା ମଣ୍ଡପ ଭିତରେ ଅଛୁ ଆଉ ଗାଇସ୍ ଡେକୋରେସନ୍ ତ କହିଲେ ଜବରଦସ୍ତ ଗାଇସ୍ ପୁରା କ'ଣ ବୋଲି କହିବି ମାନେ କଳାହାଣ୍ଡିର ରିପ୍ରେଜେଣ୍ଟ କରୁଛନ୍ତି ଆଉ ଏଇ ଯେଉଁ ଲାଞ୍ଜିଗଡ଼ ରୋଡ଼ଟା କଳାହାଣ୍ଡି ଜିଲ୍ଲାରେ ଯାଉଛି ତ ଗାଇସ୍ ତାଙ୍କର କଲଚର ଘୁମରା ଯାହାକି ତାଙ୍କର ଲୋକ ନୃତ୍ୟକୁ ସେମାନେ ବଞ୍ଚେଇକି ରଖିଛନ୍ତି ଆଉ କ'ଣ ବୋଲି କହିବି ମାନେ ସେମାନେ ତାଙ୍କ ଆଉ ଗାଇସ୍ ଦେଖିପାରୁଥିବେ ତ ତାଙ୍କର କଲଚର ଘୁମରା ଦେଖନ୍ତୁ ଜାଣନ୍ତୁ କିନ୍ତୁ ମୁଁ ଆପଣଙ୍କର ବ୍ୟାକ୍ କ୍ୟାମେରା ଦ୍ୱାରା ଦେଖେଇବି ତ ଗାଇସ୍ ଅତି ସୁନ୍ଦର କରିଛନ୍ତି ଗାଇସ୍ ନିଜର କଲଚର ବଞ୍ଚେଇଛନ୍ତି ତାଙ୍କ ଲୋକ ନୃତ୍ୟ ଘୁମରାକୁ ବଞ୍ଚେଇଛନ୍ତି ଗାଇସ୍ ତ ବହୁତ ଭଲ ଲାଗିଲା ଗାଇସ୍ ଡେକୋରେସନ୍ ଚାଲନ୍ତୁ ଗାଇସ୍ ତ ଦେଖେଇବି ଆପଣମାନଙ୍କୁ କେମିତି ଥିଲା ଡେକୋରେସନ୍ ଚାଲ ଦେଖିପାରୁଥିବେ ଘୁମରା ତାଙ୍କର କଲଚର ଗାଇସ୍ କଳାହାଣ୍ଡି ରିପ୍ରେଜେଣ୍ଟ ଦେଖିପାରୁଥିବେ ତାଙ୍କ ଘୁମରା ଏଇଟା ଦେଖିପାରୁଥିବେ ଘୁମରା ତାଙ୍କର କଲଚର ଏଇଟା ଆଉ ତାଙ୍କର ଲୋକ ନୃତ୍ୟ ଥିଲା ମଧ୍ୟ ଗାଇସ୍ ତ ଦେଖିପାରୁଥିବା ଯେତେଟା ବି ଖମ୍ବା ଦେଖିପାରୁଥିବେ ସବୁ ଜାଗାରେ ଏମିତି କରାହେଇଛି ଘୁମରାର ତ ବହୁତ ଭଲ ଲାଗିଲା ଅତି ସୁନ୍ଦର ଡେକୋରେସନ୍ ଗାଇସ୍ ଜବରଦସ୍ତ ବହୁତ ଭଲ ଲାଗିଲା ଗାଇସ୍ ଡେକୋରେସନ୍ ତ ଜବରଦସ୍ତ ଦେଖିପାରୁଥିବେ ପ୍ରୋଗ୍ରାମ ଡନାଟ ଚାଲିଛି ବହୁତ ଲୋକ ଆସୁଛନ୍ତି
Solid. Tu mau ngerti deh. Mak tuh pidu. Lalit. Lalit. Bisa gi. Hau hau. Second. Risa rai dapat magi. Lalit nana, lalit nana. Aau, dekho guys, tungku nana tangkor short taroki dale, aau semua tangkor pake grup cuk, mari jalo. Nai sorry, grup cuk nai chat, bhul re grup cuk bolle, chat. So guys, am finally am aslu, aau dekho par dwe da chat achi, atre, tam khau cuk. Emane bo mane pagar poisa kichi nahi ghore bodu khilo mane to mu eman khouchi ho kad dina pusi bhai bapa hole pusi emanku gupchup kolo dia lagune gupchup kole kotha am manbu ha gupchup koila pore ame bapa manju baba hota bhai ha to bharat wale am pakistan am beta beta ebe na gupchup kala pore jai bharat next mari chalo next gupchup party आ गाइस देखो तो मु एवन को माने सेठी चैट रु बंदला चैट खोली आ ओइडी आस किना डोल खोली तो देखो गपचुप खौची माने एवन तो पागरा माने यात्रा देखबे लागल छले माने पैसा की धर नांती गोरे दुखी पिला माने लाजा शरम टिके नै एवन देखो तो गरीब दुखी पिला मन को खौची देखो दोना रे गरीब दुखी पिला माने मदद की भी खर्च ए पैंट शर्ट में भी किन दी छी स्वेटर भी किन दी छी समदी भी किन दी छी हेलो गाइस हमके झाड़ा लागले बिसी आके दुआ दे ना एड़ा ना एड़ा तुमने जरा तर करो ना एड़ा मोय ए स्वेटर मोय 5 दिन पिनला तक देली वाह बिला मार भी दिख बिला मार ले काजी खाई आई छे बिला मार बिला माल गुपचुप जाओ मोर बहुत सपना थिला मैं आज खाऊ छी गुपचुप पानी पूरी गाइस बुलावली सरला तो मस्त लाला तो जे बोलू तुम जे बोलू बड़ा लाला गाइस डेकोरेशन भी बड़ा थिला तो सब कुछ बोल देबा पड़े आछे गाइस तो वर्तमान टाइम है गला हम घर को पड़े जाउछु आ गोटे वीडियो देखाबा तो एंती का मजा मजा वीडियो नहीं आसी वर्तमान में तो गाड़ी रह छे हम जितेंद्र कुमार चलो जंती गाइस बहुत बोई छी बहुत ठंडा लागु छी बहुत ठंडा लागु छी तो मु स्वेटर पिन नै तो ठंडा रही मैंने तो मुझे घर को पड़े जाऊँ तो रही बाय बाय टाटा सी यू अगेन जय माँ दुर्गा जय माता दी।